ଯୋଉ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୋଉ ମୁକାବିଲା ଅଛି, ଦ୍ୱିତୀୟ ମୁକାବିଲା ଅଛି, ସେଥିରେ ଗୋଟିଏ ପ୍ରକାର ଖେଳାଳି ମାନଙ୍କ ମଧ୍ୟରେ ଉତ୍ସାହିତ ଦେଖିଛି ଦେଖିବାକୁ ମିଳିଛି। ତେବେ ସିଧାସଳଖ ଆଲୋଚନା କରିବା, କିଛି ଖେଳାଳି ବୃନ୍ଦ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, କଣ କହିବେ ଆଜି କେତେ ଉତ୍ସାହିତ ଅଛନ୍ତି ଭାରତ ଯୋଉ ପାକିସ୍ତାନ ଯୋଉ ଆଜି ମ୍ୟାଚ ହେବ? ଆଜି ଆମେ ବହୁତ ଉତ୍ସାହିତ ଅଛୁ ଯେ ଭାରତ ପାକିସ୍ତାନ ମ୍ୟାଚ ମଧ୍ୟରେ ଯେଉଁ ଖେଳ ହେବ ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ମୋର ପୁରା ବୋଲେ ଭରସା ଅଛି ଯେ ଆଜି ରୋହିତ ଶର୍ମା ଭଲ ଚାଲିବେ ଆଉ ବହୁତ ରନ୍ ବୋଲେ କଣ୍ଟ୍ରିବ୍ୟୁସନ୍ ଦେବେ ଇଣ୍ଡିଆ ଟିମ୍ କୁ। ଦଳ ପକ୍ଷରୁ କାହା କାହାକୁ ଆପଣ ଯୋଉ ବିଶ୍ୱାସ ରଖିଛନ୍ତି ଆଜି ସେମାନେ ଭଲ ଖେଳିବେ ଏବଂ ଇଣ୍ଡିଆକୁ ଜିତେଇବେ ବୋଲି? ଆଜି ଯେହେତୁ ଆପଣ ଜାଣିଛନ୍ତି ଯେ ବୋଲେ ଇଣ୍ଡିଆର ବୋଲେ ଗୋଟେ ଉଭରତା ହୁଆ ସିତାରା ସ୍କାଏ ନାମରେ ଯେଉଁ ମାନେ ପରିଚିତ ମିଷ୍ଟର 360 ସୂର୍ଯ୍ୟ କୁମାର ଯାଦବ, ସେ ଚଲିବେ ବୋଲି ମୋର ବହୁତ ଆଶା ଓ ଭରସା ଅଛି। ଆଉ ବିରାଟ କୋହଲି ମଧ୍ୟ ଭାଇସ୍ କ୍ୟାପ୍ଟେନ୍ ଯିଏକି ବର୍ତ୍ତମାନ ତ ନାହାନ୍ତି, ସେମାନେ ବି ଭଲ ଖେଳିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ବ୍ୟାଟିଂ ବ୍ୟାଟିଂ ଉପରେ ଆପଣ ମାନେ କାହାକୁ ଭରସା ରଖୁଛନ୍ତି? ବ୍ୟାଟିଂ ବ୍ୟାଟିଂ ଉପରେ ମୋର ରୋହିତ ଶର୍ମା ଭଲ ଚଳିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି, ଆଉ ସେ ଭଲ ରନ୍ ମଧ୍ୟ କଣ୍ଟ୍ରିବ୍ୟୁସନ୍ ଦେବେ ଇଣ୍ଡିଆ ଟିମ୍କୁ। ଆଉ କେତେ ଆଶା ଦେଉଛନ୍ତି ଯୋଉ ଯେମିତି ଆଜି ହରାଇବେ ଆମେ ପାକିସ୍ତାନକୁ? ବହୁତ ରନରୁ ବୋଲେ ହରେଇବେ, ଆଉ ଆମର ବେଲେ ବହୁତ ଆଶା ଅଛି ଯେ ଭଲ ରନରୁ ଆମେ ଜିତିବୁ। ଆଉ ଅନ୍ୟ ଅନ୍ୟ ଜଣେ ଅଛନ୍ତି ଯୋଉ ଖେଳାଳି ଅଛନ୍ତି ତାଙ୍କ ସହିତ ପ୍ରତିଜ୍ଞା ନେବା, ଆଜି ଯୋଉ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୋଉ ଖେଳ ହେବ କେତେ ଆଶାବାଦ ଅଛି, କେତେ ଉତ୍ସାହିତ ଅଛନ୍ତି? ଆଜି ଆମେ ବହୁତ ଉତ୍ସାହିତ ଅଛୁ ପାକିସ୍ତାନକୁ ଆଉ ଥରେ ଭାରତ ହରାଇବା ସେଥିପାଇଁ। କେଉଁ କେଉଁ ବୋଲର ଉପରେ ଭରସା ରଖିଛନ୍ତି, କେଉଁ କେଉଁ ବ୍ୟାଟ୍ସମ୍ୟାନ୍ ଉପରେ ଭରସା ରଖିଛନ୍ତି? ଆଜି ଭୁବନେଶ୍ୱର କୁମାର ସିଓର ଦୁଇ ତିନି ୱିକେଟ୍ ନେବେ। ଆଉ ଆଉ କାହା ଉପରେ? ରୋହିତ ଶର୍ମା ବିରାଟ କୋହଲି ଆଜି ସମସ୍ତେ ଭଲ ଖେଳିବେ। ଆଜି ଆମର ବହୁତ ଆଶା ଅଛି ବିରାଟ କୋହଲି କେଏଲ୍ ରାହୁଲ ସମସ୍ତଙ୍କ ଉପରେ, ତମ ଇଣ୍ଡିଆ ଟିମ୍ କୁ ଜିତାଇବା ପାଇଁ ବହୁତ। ଆଜି କେତେ କେତେ ଟାର୍ଗେଟ ଆଜି ଦେଇପାରିବ ପାକିସ୍ତାନ ଇଣ୍ଡିଆ? ଆଜି 200 ରନ୍। ପୁଣି ଥରେ ଜଣେ ଖେଳାଳି ତାଙ୍କ ସହିତ ଯୋଉ ଆଲୋଚନା କରିବା, ଆଉ କଣ କହିବେ, କେତେ ଉତ୍ସାହିତ ଅଛନ୍ତି? ଆଜି ଆମେ ଉତ୍ସାହିତ ତ ବହୁତ ଅଛୁ, ଲେକିନ ଦୁଃଖିତର କଥା ଏହିକି ଯେ ମିଷ୍ଟର ଜାଡେଜା ଯିଏକି ଗତ ମ୍ୟାଚରେ ବେଲେ ଇଞ୍ଜର୍ଡ ହେଇଯାଇଥିଲେ, ତାଙ୍କର ଉପଲକ୍ଷେ ଅକ୍ଷର ପଟେଲ ଖେଳିବେ ଖେଳିବାକୁ ଯାଉଛନ୍ତି, ଏହାଦେ ମଧ୍ୟ କିଛି ନ୍ୟୁଜ୍ ଆସି ନାହିଁ। ତ ତାଙ୍କ ଜାଗାରେ ଅଶ୍ୱିନ ମଧ୍ୟ ଖେଳିପାରନ୍ତି, ତ ସେଟା ଗୋଟେ ଭଲ ଅପସନ୍ ହେଇପାରେ ଆମ ଲାଗି, ଯେ ଯେହେତୁ ପାକିସ୍ତାନ ଟିମ୍ରେ ବହୁତ ବେଲେ ଲେଫ୍ଟି ମାନେ ଅଛନ୍ତି, ତ ସେଟା ଗୋଟେ ଅସରଦାର ତରିକା ହେଇପାରେ ଆମର ଲାଗି। ଦେଖନ୍ତୁ ଯୋଉ ଗତଥର ମ୍ୟାଚ ହୋଇଥିଲା ପାକିସ୍ତାନ ଯେତେବେଳେ ହାରିଯାଇଥିଲା ସେଇ ସମୟରେ ପାକିସ୍ତାନରେ ଟିଭିକୁ ଭାଙ୍ଗି ଦେଇଥିଲେ ପାକିସ୍ତାନର କିଛି ଲୋକ, ଏଥର ମଧ୍ୟ ଏମିତି ହେବ ଆଉ ପାକିସ୍ତାନରେ ଜୋରଦାର ଟିଭି ଭାଙ୍ଗିବେ ଲୋକେ, କାହିଁକି ନା ଇଣ୍ଡିଆ ହରେଇବ ପାକିସ୍ତାନକୁ ଆଉ ବହୁତ ରନ୍ ମାର୍ଜିନରେ ହରେଇବ। ଦେଖନ୍ତୁ ମନ୍ଦାକିନୀ, ଆମେ ସିଧାସଳଖ ଆଲୋଚନା କରୁଥିଲୁ, କିଛି ଯୋଉ ଖେଳାଳି ବୃନ୍ଦ ଅଛନ୍ତି ସେମାନେ କହୁଥିଲେ କି ଦୃଢ଼ତୀ ଭାବେ କହୁଥିଲେ କି ଯେ ଯୋଉ ପାକିସ୍ତାନକୁ ଏମାନେ ଇଣ୍ଡିଆ ବୋଲେ ସେମାନେ ହରାଇବେ ବୋଲି ସେମାନେ କହୁଛନ୍ତି।